ଗପପୁର ବନ ବିସ୍ତାର କହିବୁ ବୁଝାଇରେ ଯେଉଁରେ ବନ୍ଧେ ହେଲେ କରୁ ଗାଶ୍ରାଣ ଏକା ସଙ୍ଗେ ଗାଧି ଯୋଉ ତୁଇ ହୋ ଗଭୀର ଅଛି ଉଷାର କେତେ ଅଛି ଏକା ସାଙ୍ଗେ ଗାଧି ଯୋଉ ତୁଇ ହୋ କହି ଗ ଶୁଣ ମୁଁ ରାଧା ମାଇ ଦେବ ଆରତୀ କହ ଉଚ୍ଚ ନୀଚ କଥା କହିବୁ ବୁଝାଇ ହେ ହୁଲାହୁଲି ଦେଲେ ଏ ରାଧିକା କହିରେ ଶୁଣ ମୋର କହାଇ ଗପ ପୁରା ବନ ବିସ୍ତାର ଦେଉଛି ବୁଝାଇ ହ ଉଚ୍ଚ ନୀଚ ହୋଇ ପାଉଚ ପଡ଼ିଛି ଆଳୁ ସାର ପଞ୍ଚାଶ ଘଇ ହେ ଉଷାର ପଞ୍ଚାଶ ଘଇ ଗଭୀର ଜଣାଣ ନାହିଁ ଦେବୁ ମୋତେ ରେ ପାଇଛେ ରେ ଦାଙ୍ଗୁରୀ ଗୁଟା ସତେରେ ଗିନ ଗିନ ବୋଲିରେ ଡାକ ତ ଦେଲା ମାଲି ଆର ସାଗର ପର୍ଜନା ଗାଲେ ସୁନର କଲିରେ ଥିଲା ମୋ ରାନୁନି ରାନୁନି ରେ ରାନୁନି ହେଲା ବୁଢ଼ି ଗୋ ବାରି ତ ଆରେ ଗାଚାରି ଆରେ ଖୋଲା ଆର ଭାତ ନେଇ ଦେବୁ ନନି ମୋର କମଳା କମଳା ରେ ତୋର ଭାଇ ବୁଗେ ମଲା ଗୋ ଓଷାର ମାସର କାଦ ଗୋ ଚିଟିକା ଚିଟିକାରେ ଝଟକି ପାହା ପକାରେ